ବର୍ଗ ସବ୍ୟର ସହିତ ମୁଁ ନିବେଦିତା ଆରମ୍ଭ କରିବା ବୁଲେଟିନ୍ ପ୍ରଥମେ ହେଡ୍‌ଲାଇନ୍ସ ଆନ୍ଧ୍ରରେ ଛଅ ଓଡ଼ିଆ ଦାଦନ ଶ୍ରମିକ ମୃତ୍ୟୁ ଘଟଣା ତଦନ୍ତ ନିର୍ଦ୍ଦେଶ ଆନ୍ଧ୍ର ରାଜ୍ୟପାଳ ମୃତକଙ୍କ ପରିବାରକୁ ମିଳିବ 8 ଲକ୍ଷ ଘଟଣା ପରେ ଭିଟାମାଟି ବାହୁଡ଼ୁଛନ୍ତି ଗୁଣପୁରର 33 ଶ୍ରମିକ ଆସୁଛି କି ତୃତୀୟ ଲହର ରାଜ୍ୟ ପାଇଁ ସତର୍କ ଘଣ୍ଟି କେରଳ କର୍ଣ୍ଣାଟକରେ ଉପରମୁହା ସଂକ୍ରମଣ ସର୍ବିଲାନ୍ସ ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ ମୁଷୁଡ଼ୁଛି ଲାଲଦୁର୍ଗ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ କେକେବିଏନ୍ କ୍ୟାଡର ମାଓବାଦୀ ଅମିତ କୋରସା ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ମାଓ କାର୍ଯ୍ୟକଳାପରେ ଥିଲା ସମ୍ପୃକ୍ତ କଟକ ଏସ୍ସିବି ମେଡିକାଲରେ ଅନ୍ଧାରୀ ଚିକିତ୍ସା କାଜୁଆଲିଟିରେ ଟର୍ଚ୍ଚ ଟ୍ରିଟମେଣ୍ଟ କଲେ ଡାକ୍ତର ଜରୁରୀକାଳୀନ ସେବା ସମୟରେ 15 ମିନିଟ୍ ପାଇଁ ନଥିଲା ବିଦ୍ୟୁତ୍ ବିକଳ୍ପ ବ୍ୟବସ୍ଥା ନଥିବାରୁ ଉଠିଲା ପ୍ରଶ୍ନ ଚୋରାଚାଲାଣ ବେଳେ ଧରାପଡ଼ିଲେ ବିରଳ ପ୍ରଜାତିର ବଜ୍ରକାପ୍ତା କୋରାପୁଟ ବଣିଆ ଗାଁରୁ ଉଦ୍ଧାର କଲା ବନ ବିଭାଗ ବାହାର ରାଜ୍ୟକୁ ଚାଲାଣ ନେଇ ମିଳିଥିଲା ସୂଚନା ରୂପାଣୀ ସରକାରଙ୍କ 5 ବର୍ଷ ପୂର୍ତ୍ତି ଅଗଷ୍ଟ 1ରୁ 9 ପର୍ଯ୍ୟନ୍ତ ଗୁଜରାଟ ସରକାର ପାଳୁଛି ସ୍ୱତନ୍ତ୍ର ଉତ୍ସବ ଅଗଷ୍ଟ 3ରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଗୃହମନ୍ତ୍ରୀ ଅମିତ ଶାହ ବକ୍ସିଂରେ ସତୀଶ କୁମାରଙ୍କ ଅଭିଯାନ ଶେଷ ଉଜବେକିସ୍ତାନ ଖେଳାଳିଙ୍କଠୁ କ୍ୱାର୍ଟରରେ ହାରିଲେ ହକି ସେମିଫାଇନାଲରେ ବ୍ରିଟେନ୍ ସହ ଟିମ୍ ଇଣ୍ଡିଆର ମୁକାବିଲା ଅପରାହ୍ନରେ କୋର୍ଟକୁ ଓହ୍ଲାଇବେ ସିନ୍ଧୁ ଆନ୍ଧ୍ରରେ ଓଡ଼ିଶାର ଦାଦନ ଶ୍ରମିକ ମୃତ୍ୟୁ ଘଟଣା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହା ସହିତ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଅନ୍ୟପଟେ ଆଜି ଆନ୍ଧ୍ରରୁ 33 ଜଣ ଓଡ଼ିଆ ଶ୍ରମିକ ଭିଟାମାଟି ଗୁଣପୁରକୁ ବାହୁଡ଼ିଥିବା ଜଣାପଡ଼ିଛି ଗୁଣପୁରର ଗୁଣ୍ଟୁରର ଏକ ମାଛ ୟୁନିଟ୍ରେ ଅଗ୍ନିକାଣ୍ଡ ଘଟି 6 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଅଜିତ ମହାନ୍ତି ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଏ ବାବଦରେ ସୂଚନା ପାଇ ଅଜିତ କ'ଣ ଏ ବାବଦରେ ଅପଡେଟ୍ ଆସୁଛି ଯେଉଁ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଯେଉଁ ନାବାଳକଙ୍କ ମୃତ୍ୟୁ ହୋଇଥିଲା ତାଙ୍କୁ କେତେ ଟଙ୍କାର ସହାୟତା ଘୋଷଣା ହୋଇଛି ଏବଂ ବିଶେଷ କରି ଓଡ଼ିଶା ସରକାର ଏବଂ ଯେଉଁ ଜାଗାରେ ଘଟଣା ଘଟିଥିଲା କ'ଣ ସବୁ ସହାୟତା ମିଳିଛି ହଁ ଦେଖନ୍ତୁ ନିବେଦିତା ଗୁରୁବାର ବିଳମ୍ବିତ ରାତ୍ରିରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳରେ ଏକ ଚିଙ୍ଗୁଡ଼ି ପ୍ରସେସିଂ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି ଓଡ଼ିଶାର 5 ଜଣ 6 ଜଣ ଶ୍ରମିକଙ୍କ ଜୀବନହାନି ଘଟିଥିବା ସୂଚନା ରହିଥିଲା ତନ୍ମଧ୍ୟରୁ 5 ଜଣ ସେଥିରୁ ନାବାଳକ ଥିଲେ ଆଜି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ସରକାରଙ୍କୁ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଆନ୍ଧ୍ର ଅଭିମୁଖେ ଯାଇଥିଲେ ସେଠାକାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସେଠାରେ ଅନ୍ୟମାନେ ଯେଉଁ ଶ୍ରମିକମାନେ ଫସି ରହିଥିଲେ ପ୍ରାୟ 30 ଜଣ ଶ୍ରମିକ ଯାହା ଫସି ରହିଥିବା ସୂଚନା ମିଳିଛି ସେହି ଶ୍ରମିକମାନଙ୍କୁ ଆଜି ଗୁଣପୁର ଅଭିମୁଖେ ବାହୁଡ଼ି ଆଣୁଥିବାର ସୂଚନା ମିଳିଛି ଓକେ ବହୁତ ବହୁତ ଧନ୍ୟବାଦ ଗୁଣପୁର ପ୍ରତିନିଧି ଆମ ସହିତ ଅଜିତ ମଧ୍ୟ ଯୋଡ଼ାଇଥିଲେ ଯାହା ସୂଚନା ଦେଉଥିଲେ ଯେ 8 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶର ଯିଏ ରହିଛନ୍ତି ଜିଲ୍ଲାପାଳ ସେ ଘୋଷଣା କରିଛନ୍ତି ରାଜ୍ୟପାଳ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ 8 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏହାରି ମଧ୍ୟରେ 33 ରୁ 34 ଶ୍ରମିକ ନିଜ ଭିଟାମାଟିକୁ ଫେରିଛନ୍ତି ଆସିବା ପରବର୍ତ୍ତୀ ଖବରକୁ ଆସୁଛି କି ତୃତୀୟ ଲହର ପୁଣି ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର ଗତ କିଛିଦିନ ହେଲା ସଂକ୍ରମଣ ଅପେକ୍ଷା ସୁସ୍ଥ ରୋଗୀଙ୍କ ସଂଖ୍ୟା କମିବା ଚିନ୍ତାଜନକ ବିଷୟ ସେପରି କେରଳ କର୍ଣ୍ଣାଟକ ଭଳି ରାଜ୍ୟରେ ପୁଣି ସଂକ୍ରମଣ ବଢ଼ିଲାଣି ଏହା ରାଜ୍ୟ ସରକାରଙ୍କ ପାଇଁ ଏବେ ସତର୍କ ଘଣ୍ଟି ଏବେ ବି ସରକାର ସର୍ଭେଲାନ୍ସ ଜାରି ରଖିବା ଆବଶ୍ୟକ ବର୍ତ୍ତମାନ ସ୍ଥିତିରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦିଆଯିବା ଦରକାର ଯଦି ଜଣେ ବ୍ୟକ୍ତିଙ୍କ ଘରୁ ପଜିଟିଭ୍ ବାହାରିଲେ ପୁରୀ ଘରକୁ ଅର୍ଥାତ୍ ପୁରା ଘରକୁ ସିଲ୍ କରାଯିବା ଆବଶ୍ୟକତା ରହିଛି ସିନେମା ହଲ୍ ଓ ଯାତ୍ରାରେ କୋଭିଡ୍ କଟକଣା ନ ମାନିଲେ ଆସିପାରେ ବଡ଼ ବିପଦ ବୋଲି ସେ ସୂଚନା ଦେଇଛନ୍ତି ଗୋଟେ କେସ୍ ଲୋଡ୍ ତ ଆମର ନିଶ୍ଚୟ କମ୍ ଅଛି ଆମର ଟୋଟାଲ୍ ପଜିଟିଭିଟି ରେଟ୍ ଟେଷ୍ଟ ପଜିଟିଭିଟି ରେଟ୍ଟା ଆମର ନିଶ୍ଚୟ ଆଗ ଅପେକ୍ଷା କମିଯାଇଛି ବର୍ତ୍ତମାନ ଆମ ପାଖାପାଖି 2% ରହୁଛି
केवल दुई तीन टा जगह टिके तार टिके केस लोड टिके अधिका रहुछि जेंति खोर्धा डिस्ट्रिक्ट हला कटक एवं पुरी ए तीन टा रे टिके केस लोड अधिका रहुछि अदरवाइज अक्रॉस द स्टेट अपन का केस लोड कमी गेलानि अपन जेतिके टोटल जदि केसेस देखि आज होते 1500 तळ को जाइछि फर्स्ट टाइम पे बोसडो छि लालदुर्ग उत्तरांचल डीआईजी ओ बलांगीर एसपी को निकट रे केकेबीएन कैडर माओवादी अमित कोरसा आत्मसमर्पण करिसथि ओडिसा ओ छत्तीसगढ़ रे माओ कार्यकलाप रे संपृक्त थिला अमित 14 वर्ष बयस रे माओ संगठन रे शामिल होतिला प्राय 7टी बड़ बड़ घटना रे शामिल थिला जेके आत्मसमर्पण करिछि कैडर माओवादी सुनाबेड़ा बीबीएम डिविजन केकेबीएन डिविजन कोडंगा मारदी संयुक्त एरिया कमिटी रे रही काम करिछि हार्डकोर माओवादी अमित कोरसा खबर आगे को जारी तेज कांग्रेस रो प्रेस मीट आसुति सीधासख नहीं चलुच देखो तो 8% टा होची प्रथम प्रश्न मु आसुची आपनकर जे जो मु तार कारण कहीदेव प्रथम कथा हला आपण जदि मिशन शक्ति विभाग वेबसाइट को जिबे से वेबसाइट रे आपण कर डाटाबेस को जदि आपण देखिबे 6 लाख महिला ग्रुप 70 लाख मेंबर ए कथा सरकार तांकर निजे वेबसाइट रे डाटा देछन द्वितीय प्रश्न हला जे आपण कहले 8% जोटा से 8% होची एया जेतेबेले आयकर रिटर्न फाइल हुए सेतेबेले जदि 8% रु प्रॉफिट आपण तळु को आसीबे ताले आपण को ऑडिट करिवो पडिवो मुँह ता तल को जाऊना मु 8% रु 10% जो प्रश्न आप 10% को आम कहीं ना जा 10% गले ए जो नेट प्रॉफिट 1920 गोटे ग्रुप पिछा 138,000 पड़ू सी आहरी कमीज मु 20% 138,000 आसी से आम जो कैलकुलेशन जो परिसंख्यन आनीचु से हायर साइड को नहींचु जदि आप 10% लाभांश को आसबे असिबा परवर्ती खबर को कटक एसीबी मेडिकल अंधारी चिकित्सा टॉर्च लगाई डाक्टर कले रोगी को चिकित्सा गतकाली राति 9:30 रे घटितला ए घटना राति 9:30 रे कैजुअलिटी विद्युत संयोग 15 मिनिट पई छिन्न हो जाईतला ए समय रे चिकित्सा करथुबा डाक्टर टॉर्च जाली चिकित्सा करथिले कैजुअलिटी एक गुरुत्वपूर्ण स्थान जेउठिकी तत्क्षणात चिकित्सा पई आसीथांते रोगी ए स्थान रे विद्युत व्याहत हेबा रोगी को चिकित्सा को नै उठिछि बड़ प्रश्न सेपटे गतकालीर घटना को स्वीकार करिसेंती एसीबीर जरूरीकालीन अधिकारी कहिसेंती 15 मिनिट समस्या होइछि सत हेले ता परे स्थिति स्वाभाविक होइथिला स्त्री को विष पियाई मारिला स्वामी एपरी अभियोग आसी मयूरभंज जिला कप्तिपदा थाना ढोलगंडी गांव गाँवर बांका सुंडी स्त्री बालीमा सुंडी को विष पियाई हत्या करथिबा अभियोग करिसेंती बालीमा बापा गतकाली बालीमा देह असुस्थ हो पड़ी प्रथमे उदला एवं परे बारीपदा डाक्तरखाना को निया सेठार ही मृत्यु होता तेरे मृत बालीमा बापा भंज पूर्ति अभियोग करिसेंती जे तांको झियो को ज्वाई विष पियाई मारी देइछेंती एने कप्तिपदा थाना रे अभियोग पत्य होइछि पुलिस घटना रो तदंत करछि गोटी गलानी कोन हम जाइतना सुसुरागा को तेनिक पड़े आसीला जते बेले सिए विष खाई कि आमे पड़े आसी नथेबे विष खाई कि सिए पड़ी जाइतिला माने कटर कटर पड़ी गलानी जते बेले ताकू डाकी कि उठो जेल बेले केते केही कुटी उठैला नै उठैला नै माने कोन करिवा आमे डाक्टर का नाम नहीं आने से तार जीवनटा खाली चातिर दक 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 होता आम जा पड़े आसिले यही मेडिकल को पहुँचे आसली मेडिकल जीवनटा गला ना सार झगड़ा नहीं सार चोराचरा योजना बेले धरा पड़े विरल प्रजातिर वज्रकाप्ता कोरापुट जिला कोटपाड़ वन विभाग यह वज्रकाप्ता को धरवे सफल होती यार ओजन प्राय 5 केजी रही कोटपाड़ बणिया गाँव वज्रकाप्ता को चोराचरा नहीं योजना होता खबर मिलता जयपुर डीएफओ निर्देश में एक टीम चढ़ऊ कर वज्रकाप्ता को उद्धार कर
କ୍ୟାପିଟାଲ ହସ୍ପିଟାଲରେ ନାହିଁ କରେଣ୍ଟ, ସକାଳୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ କୋଭିଡ ଆରଟିପିସିଆର ରିପୋର୍ଟ ନେବାକୁ ଆସିଥିଲେ ଲୋକେ। ସଟଡାଉନରେ ଅଟୋ ଭଡ଼ା କରି ଦୂର ଦୂରନ୍ତରୁ ଆସିଥିବା ଲୋକେ ଖରାରେ ଛିଡ଼ା ବି ହୋଇଥିଲେ। ଲାଇନ ଆସିଲେ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଅଧିକାରୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମୁଁ ଆସିଥିଲି ଆରଟିପିସିଆର ରିପୋର୍ଟ ନେବା ପାଇଁ, ଆଉ ଆସିକି ଦୁଇ ଘଣ୍ଟା ହେଲା ଛିଡ଼ା ହେଇଛି, ଏପର୍ଯ୍ୟନ୍ତ କହୁଛନ୍ତି କରେଣ୍ଟ ନାହିଁ। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ, ଆମେ ରିପୋର୍ଟ ନେଲେ ଆମେ ଜବ୍ କରିବୁ, ସେଥିପାଇଁ ରିପୋର୍ଟ ଆଣି ଆସିଛୁ ନେବା ପାଇଁ ଛିଡ଼ା ହେଇଛୁ। ମୁଁ ଅଧଘଣ୍ଟା ହେବ ଠିଆ ହେଇଛି, ଆଠଟା ବେଳେ ରିପୋର୍ଟ ଦେବାକୁ କହିଥିଲେ, ଯେହେତୁ ମୁଁ ପାଖରେ ରହୁଛି ଏବେ ଅଧଘଣ୍ଟା ଠିଆ ହେଇଛି। ଶୁଣିଲି ଯେ ଲାଇନ୍ ନାହିଁ, ଅପେକ୍ଷା କରିଛି, ଆଉ ଅଧଘଣ୍ଟା ଅପେକ୍ଷା କରିବି, ନ ମିଳିଲେ ପଳେଇବି, ଫେର ସନ୍ଧ୍ୟାବେଳକୁ ଆସିବି। ରିପୋର୍ଟ ନ ପଠେଇ ଫୋନ୍ରେ ଯେମିତି ମେସେଜ୍ ଦେଉଛନ୍ତି, ଫୋନ୍ରେ ରିପୋର୍ଟ ବି ପଠେଇ ପାରନ୍ତେ, ନେଗେଟିଭ୍ ହେଉ ପଜିଟିଭ୍ ହେଉ, ପଜିଟିଭ୍ ହେଲେ ମେସେଜ୍ ଦେଇଦେଉଛନ୍ତି, ନେଗେଟିଭ୍ ରିପୋର୍ଟ ବି ପଠେଇଦେବେ, ସେଥିରେ ଆସିବା ଦରକାର ନାହିଁ, ସେଉଠୁ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବୁ। ଯାହାର ସେ ସୁବିଧା ନାହିଁ ବା ମୋବାଇଲ୍ ଫୋନ୍ ସେମିତି ନାହିଁ, ସେ ନିଜେ ଆସି କାଉଣ୍ଟରରୁ ନେଇପାରିବେ। ଏ ଅଲ୍ଟରନେଟିଭ୍ କରିବା କଥା, ଥରେ ଟେଷ୍ଟ କରିବାକୁ ଆସିବୁ, ଫେର ଆଉ ଥରେ ରିପୋର୍ଟ ନେବାକୁ ଆସିବୁ, ଇଏ ଅସୁବିଧା ସମସ୍ତଙ୍କୁ ହେଉଛି। ଆଜି ଅର୍ଥାତ୍ ଅଗଷ୍ଟରୁ ସମ୍ପୂର୍ଣ୍ଣ ମାସ ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସଂଗଠନ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ନିର୍ଦ୍ଦେଶ ଭାରତ ହାତରେ ଆସିଛି। ଆଉ ଆଜିଠାରୁ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଭାପତିତ୍ୱ ଗ୍ରହଣ କରିଛି, ଏବଂ ଏହି ମାସରେ ସାମୁଦ୍ରିକ ସୁରକ୍ଷା, ଶାନ୍ତି ରକ୍ଷା ଅଭ୍ୟାସ ଏବଂ ଆତଙ୍କବାଦ ଆଦି ଦୃଢ଼ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଭାବରେ ଭାରତର ନେତୃତ୍ୱ ପାକିସ୍ତାନକୁ ଚିନ୍ତାରେ ପକାଇବା ଆରମ୍ଭ କରିଛି। ଆତଙ୍କବାଦକୁ କଡ଼ାକଡ଼ି କରିବାକୁ ଭାରତର ସଂକଳ୍ପକୁ ଭୟ କରି ପାକିସ୍ତାନ ଆଶା ପ୍ରକଟ କରିଛି ଯେ ଏହି କାର୍ଯ୍ୟକାଳ ମଧ୍ୟରେ ଭାରତ ନିରପେକ୍ଷ କାର୍ଯ୍ୟ କରିବ। ନିହାରିକା ନନ୍ଦ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଲାଇଭ୍ ଯୋଡ଼ାଇଛନ୍ତି। ନିହାରିକା, ଯଦି ଦେଖିବା ଭାରତ ହାତକୁ ଯେତେବେଳେ କ୍ଷମତା ଆସୁଛି, ନିହାତି ପାକିସ୍ତାନ ବି ଭୟଭୀତ। ନିଶ୍ଚିତ ଭାବରେ ନିବେଦିତା, ସବୁଠୁ ବଡ଼ କଥା ହେଉଛି 1992 ପରେ ବର୍ତ୍ତମାନ ପାଇଁ କି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭାରତ ତରଫରୁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ସଭାପତିତ୍ୱ କରିବେ। ଏଇଟା ଭର୍ଚୁଆଲ୍ ସମିଟ୍ରେ ହେବ, କିନ୍ତୁ ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ ଐତିହାସିକ ଖବର କହିପାରିବା, ବହୁତ ଗର୍ବର ବିଷୟ କହିପାରିବା ଯେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ ଯେଉଁଥିରେ କି 15 ଜଣ ସଦସ୍ୟଙ୍କର ବାରମ୍ବାର ଚେଞ୍ଜ ହୁଏ ତାଙ୍କର ସଭାପତିତ୍ୱ, ସେଥିରେ ଭାରତକୁ ପ୍ରଥମ ଥର ପାଇଁ ଅଗଷ୍ଟ 1 ମାନେ ଆଜିଠାରୁ ସଭାପତିତ୍ୱ କରିବ ଭାରତ। ତେଣୁ ଏଠି ବୁଝିବାର ଅଛି ତା'ର ପ୍ରକୃତ ଫୋକସ୍ କେଉଁଟା ରହିବ ଏଇ ମାସ ଭିତରେ, ଏଇ ଅଗଷ୍ଟ ମାସ ଭିତରେ, ଯେତେବେଳେ କି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମର ଏଇଟା 75th ଫ୍ରିଡମ୍, ବର୍ତ୍ତମାନ ଆମର ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ, ଆଉ ତା ସହିତ ଭାରତକୁ ଏ ପ୍ରକାର ସୁଯୋଗ ମିଳିଛି ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ରେ, ଏଇଟା ବହୁତ ବଡ଼ ସୌଭାଗ୍ୟର ବିଷୟ। ଆଉ ସବୁଠୁ ବଡ଼ ଫୋକସ୍ରେ ରହିବ ଯେତେବେଳେ ଭାରତ ହାତକୁ କ୍ଷମତା ଆସୁଛି ଯେ ସାମୁଦ୍ରିକ ସୁରକ୍ଷା ବା ମ୍ୟାରିଟାଇମ୍ ସିକ୍ୟୁରିଟି, ପିସ୍ କିପିଂ, ଆଉ ସବୁଠାରୁ ବଡ଼ କଥା ହେଉଛି କାଉଣ୍ଟର ଟେରୋରିଜିମ୍। ଟେରୋରିଜିମ୍ ଏଗେନ୍ଷ୍ଟରେ ଭାରତ ବହୁତ କିଛି ପଦକ୍ଷେପ ନେଇପାରିବ ଏଇ ସମୟ ଭିତରେ। ଆଉ ଯେମିତି ଆପଣ କହିଲେ ଯେ ପାକିସ୍ତାନର ବର୍ତ୍ତମାନ ଚିନ୍ତା ବଢ଼ିଯିବ, ନିଶ୍ଚୟ ଭାବରେ ନିବେଦିତା, ଯେମିତି ଆପଣ ଜାଣିଛନ୍ତି ଯେ ପାକିସ୍ତାନ ହିଁ ଟେରୋରିଜିମ୍କୁ ବହୁତ ଭାବରେ ବଢ଼ାବା ଦେଉଛି। ଆପଣ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଯେମିତି ବାରମ୍ବାର ଆତଙ୍କବାଦୀମାନେ ଅନୁପ୍ରବେଶ କରିଛନ୍ତି, ଆଉ ନିକଟରେ ମଧ୍ୟ ଡ୍ରୋନ୍ କଥା ଆପଣ ଦେଖିଛନ୍ତି, ସେହିପରି ଭାବରେ ପାକିସ୍ତାନର ଅନ୍ୟାନ୍ୟ ଏରିଆରେ, ଇଣ୍ଡିଆର ଅନ୍ୟାନ୍ୟ ବର୍ଡର୍ରେ ମଧ୍ୟ ସବୁବେଳେ ସିକ୍ୟୁରିଟିକୁ ବ୍ରେକ୍ କରିବା ବା ଆତଙ୍କବାଦୀ ଆକ୍ରମଣ ଜାରି ରହିଛି। ତେଣୁ ବର୍ତ୍ତମାନ ପାଇଁ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କର ଭାରତ ଏପରି କ୍ଷମତା ପାଇବା ଗୋଟେ ଚିନ୍ତାଜନକ ବେଶ ହୋଇଛି ବା ତାଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଉ ପାକିସ୍ତାନ ତରଫରୁ ଏପରି ଷ୍ଟେଟମେଣ୍ଟ ମଧ୍ୟ ଆସିସାରିଛି ଯେ ଯଦି ଯେହେତୁ ଭାରତ ବର୍ତ୍ତମାନ ଏ ପ୍ରକାର କ୍ଷମତା ପାଇଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ, ତ ନିଶ୍ଚୟ ଭାବରେ ଭାରତଠୁ ତାଙ୍କର ଯେଉଁ ଡରଟା ଅଛି ଯେ ଭାରତ ବର୍ତ୍ତମାନ କୌଣସି ବି ଷ୍ଟେପ୍ ନେଇପାରେ କାଉଣ୍ଟର ଟେରୋରିଜିମ୍କୁ ନେଇକି, ସେଥିପାଇଁ ସେମାନେ ଆଗତୁରା କହିପାରିବା କହିଚାଲିଛନ୍ତି ଯେ ଭାରତ ବର୍ତ୍ତମାନ କୌଣସି ନ୍ୟୁଟ୍ରାଲ୍ ଷ୍ଟେପ୍ ନେବ। ହୁଏତ ପାକିସ୍ତାନର ଡର ଅଛି ଯେ ଆମେ ଯେଉଁ ଟେରୋରିଜିମ୍ କରୁଛୁ ତାକୁ କାଉଣ୍ଟର କରିବା ପାଇଁ ଭାରତ ବର୍ତ୍ତମାନ କିଛି ଷ୍ଟ୍ରଙ୍ଗ୍ ଷ୍ଟେପ୍ ନେବ। ଆଉ ଗୋଟେ ପଏଣ୍ଟ ରହୁଛି, ଯେମିତି ଆଫଗାନିସ୍ତାନ କଥା ଆପଣ ଜାଣିଛନ୍ତି, ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀମାନେ ଯେଉଁ ପ୍ରକାର ଅସୁବିଧା କ୍ରିଏଟ୍ କରୁଛନ୍ତି, ଆଉ ଯେଉଁ ପ୍ରକାର ବର୍ତ୍ତମାନ ଭାଓଲେନ୍ସ ଏତେ କ୍ରିଏଟ୍ ହେଇଛି, ସେଠି ବର୍ତ୍ତମାନ ପାକିସ୍ତାନ ଆତଙ୍କବାଦୀମାନେ ବା ପାକିସ୍ତାନର ସରକାର ଆଫଗାନିସ୍ତାନରେ ତାଲିବାନକୁ ସପୋର୍ଟ କରୁଛି।
ବର୍ତ୍ତମାନ ଯେତେବେଳେ ଭାରତ ହାତକୁ ସିକ୍ୟୁରିଟି କାଉନସିଲରେ ଆସୁଛି କ୍ଷମତା, ତ ନିଶ୍ଚୟ ଭାବରେ ଆଫଗାନିସ୍ତାନରେ ମଧ୍ୟ କାଉଣ୍ଟର କରିବାକୁ ଟେରୋରିଜମକୁ ଭାରତ ବହୁତ ବଡ଼ ପଦକ୍ଷେପ ନେବ। ସେଇଟା ଏଗେନ୍ ପାକିସ୍ତାନ ପାଇଁ ବହୁତ ବଡ଼ ଗୋଟେ ଚିନ୍ତାର ବିଷୟ ହୋଇଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ନିବେଦିତା, ବର୍ତ୍ତମାନ ମାରିଟାଇମ୍ ସିକ୍ୟୁରିଟି କଥା କୁହନ୍ତୁ, ଯେମିତିକି ସମୁଦ୍ରରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉ, କି ଆପଣ ଚାଇନା କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ବର୍ତ୍ତମାନ ତାକୁ ନିଶ୍ଚୟ ଭାବରେ ଠିକ୍ କରିପାରିବ ଇଣ୍ଡିଆ। ତାକୁ ଛାଡ଼ିକି ଶାନ୍ତି ପ୍ରତିଷ୍ଠା ଦିଗରେ ନିଶ୍ଚୟ ଭାବରେ ଆମର ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ଆଉ ବହୁତ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଅଗଷ୍ଟ ମାସରେ ଯେତେବେଳେ କି ଆମର ଇଣ୍ଡିପେଣ୍ଡେନ୍ସ ଡେ 75ତମ ଆମେ ପାଳନ କରୁଛୁ, ସେହି ସମୟରେ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ର ଅଧ୍ୟକ୍ଷତା ପଦକୁ ନିଶ୍ଚୟ ଭାବରେ ସେଠି ଅଧ୍ୟକ୍ଷତା କରିବେ। ନିହାତି ଭାବରେ ଭାରତକୁ ଯେତେବେଳେ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ନିହାତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଗୋଟେ ଦୃଢ଼ ନେତୃତ୍ୱ ନେଇ ଆସିଛନ୍ତି। ତାଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମଧ୍ୟ ଲାଭଦାୟକ ହେବ, ଗୋଟେ ଭଲ ଗଠନ କରିବ, ସଂଗଠନ ଗଢ଼ିବା ଅର୍ଥାତ୍ ଗୋଟେ ଭଲ ଗଠନାତ୍ମକ ପଦକ୍ଷେପ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦମୋଷ ଅଜୁକି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ। ପରବର୍ତ୍ତୀ ଖବରକୁ, ଉତ୍ତରପ୍ରଦେଶ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ଅବସରରେ ଜନସଭା ସହ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି। ଶାହ କାଶୀ ବିଶ୍ୱନାଥ କରିଡର ଭଳି ମା ବିନ୍ଧ୍ୟବାସିନୀ କରିଡରର ଶିଳାନ୍ୟାସ କରିବେ। ଗୃହମନ୍ତ୍ରୀ ମିର୍ଜାପୁରରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା ପରେ ଅପରାହ୍ନରେ ଯୋଜନା ଅଧୀନରେ ରୋପୱେ ସହ ଅନ୍ୟ ବିକାଶମୂଳକ କାମର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି ଲକ୍ଷ୍ନୌରେ ଉତ୍ତରପ୍ରଦେଶ ଷ୍ଟେଟ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫରେନ୍ସିକ୍ ସାଇନ୍ସର ଶିଳାନ୍ୟାସ ମଧ୍ୟ କରିବେ। ଶାହଙ୍କ ଗସ୍ତକୁ ନେଇ ଉତ୍ତରପ୍ରଦେଶରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। उत्तर प्रदेश स्टेट इंस्टीट्यूट ऑफ फॉरेंसिक साइंस यहां शुरू होने जा रहा है और यहां पर लगभग 200 करोड़ खर्च करा जाएगा और भारत सरकार ने यहां पर डीएनए केंद्र हेतु एक 15 करोड़ की राशि अनुमानित करी है जो डीएनए के लिए देश में सबसे आधुनिक और सर्वोच्च संस्थान यहां पर बनाएगा। यहां लगभग 150 छात्र शुरुआत में हर साल ग्रेजुएट होकर बाहर निकलेंगे और 350 से ज्यादा फैकल्टी भी होंगे। एक प्रकार से फॉरेंसिक साइंस के क्षेत्र के अंदर शोध अनुसंधान और उसका प्रैक्टिकल एप्लीकेशन, ये तीनों को समाहित करने वाला इंस्टीट्यूट बनेगा। यहां पर फॉरेंसिक विज्ञान, बिहेवियर साइंस, सिविल एंड क्रिमिनल लॉ का एक रिसोर्स सेंटर भी अपने आप में बनकर पूरे उत्तर क्षेत्र के सभी प्रदेशों को न्याय मदद करने का काम करेगा। यूपीएससी 2020 आईएसएस परीक्षा में उत्तीर्ण हो सर्वभारतीय स्तर में 7 नंबर रैंक में रही बरगढ़ जिलार सुजित प्रधान। बरगढ़ ମେଲଛାମୁଣ୍ଡା ଥାନା ଜାମପାଲି ଗାଁର ସୁଜିତ ଏଥରର ପରୀକ୍ଷା ଦେଇଥିଲେ, ଯାହାର ରେଜଲ୍ଟ ଶୁକ୍ରବାର ଘୋଷଣା ହୋଇଥିଲା। ସୁଜିତ ଏଥିରେ ଉତ୍ତୀର୍ଣ୍ଣ ହୋଇ ଅଲ୍ ଇଣ୍ଡିଆ ସ୍ତରରେ 7 ନମ୍ବର ରାଙ୍କରେ ରହିଛନ୍ତି। ସୁଜିତଙ୍କ ଏଭଳି ସଫଳତା ନେଇ ଜାମପାଲି ଗ୍ରାମବାସୀଙ୍କ ସହ ସାରା ବରଗଡ଼ ଜିଲ୍ଲାବାସୀ ଗର୍ବିତ। 2020 ୟୁପିଏସ୍ସି ଆଇଏସ୍ଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବରଗଡ଼ ଜିଲ୍ଲାର ସୁଜିତ ପ୍ରଧାନ। ସର୍ବଭାରତୀୟ ସ୍ତରରେ ସେ 7 ନମ୍ବର ରାଙ୍କରେ ରହିଛନ୍ତି। ଆମ ସହିତ ଅଛନ୍ତି ସୁଜିତ ପ୍ରଧାନ, ତାଙ୍କୁ ପ୍ରଥମତଃ ଶୁଭେଚ୍ଛା ଜଣାଇବା। ସୁଜିତ ବାବୁ, ଦେଖୁଛୁ ଆପଣ ୟୁପିଏସ୍ସି ଆଇଏସ୍ଏସ୍ରେ 7 ନମ୍ବର ରାଙ୍କରେ ରହିଛନ୍ତି, କ'ଣ କହିବେ ଆପଣ? କେଉଁଠୁ ପାଠ ପଢ଼ୁଥିଲେ, କେମିତି ରହିଥିଲା ଆପଣଙ୍କ ଯାତ୍ରା? ଧନ୍ୟବାଦ ଆଜ୍ଞା। ମୁଁ IIT ଖଡ଼ଗପୁରରୁ ବିଟେକ୍ ସାରିଥିଲି ସିଭିଲ ଇଞ୍ଜିନିୟରିଂରେ। ସେଇଠୁ ମୁଁ 2 ବର୍ଷ କ୍ରିସିଲ ଲିମିଟେଡ଼ରେ ଜବ୍ କଲି। ତାପରେ ପରେ ମୁଁ ଷ୍ଟାଟିଷ୍ଟିକ୍ସରେ MSc କରିବା ପାଇଁ IIT ବମ୍ବେ ଜଏନ୍ କଲି। ସେଇଠି ମୋର କୋର୍ସର ନାଁ ଥିଲା ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଇନଫର୍ମେଟିକ୍ସ। ସେଇଠି IIT ବମ୍ବେରେ ପଢ଼ୁଥିଲା ଟାଇମ୍ରେ ମୁଁ ଆଇଏସ୍ଏସ୍ ହେବା ପାଇଁ ଦୃଢ଼ ଇଚ୍ଛା କଲି। ସେଇଠୁ ମୋର ଥାର୍ଡ଼ ଆଉ ଫୋର୍ଥ ସେମ୍ରେ, ମୋର ସେକେଣ୍ଡ ଇୟର୍ରେ ତା'ର ପ୍ରିପାରେସନ୍ ଷ୍ଟାର୍ଟ କଲି ଆଉ ଫୋର୍ଥ ସେମ୍ରେ ପୁରା ସିରିୟସ୍ ହେଇଗଲି। ଆଉ ଯେତେବେଳେ ଆମର COVID-19 କାରଣରୁ ଘରକୁ ଆସିବାକୁ ପଡ଼ିଲା March 2020, ମୁଁ ଘରକୁ ଆସି ଏପ୍ରିଲରୁ ମୋର ISS ପ୍ରିପାରେସନ୍ କଣ୍ଟିନ୍ୟୁ କଲି ଘରେ ରହିକି। ଆଉ ଯେଉଁ ମେଟେରିଆଲ୍ ଏଇଟା ଥିଲା ସବୁ ଅନଲାଇନ୍ ସଫ୍ଟ କପି ଏଭେଲେବଲ୍ ଥିଲା ମୋ ପାଖରେ। ଆଉ ମୁଁ ଏପ୍ରିଲ ମେରେ ଦିନକୁ 5-6 ଘଣ୍ଟା ପଢ଼ୁଥିଲି, ସେଇଟାକୁ ବଢ଼େଇ ବଢ଼େଇକି ସେପ୍ଟେମ୍ବର ଅକ୍ଟୋବରରେ 9-10 ଘଣ୍ଟା କଲି। ଆଉ ଆମର October 16-18 ରିଟର୍ନ ଏକ୍ଜାମ୍ ଥିଲା। ଆଉ ତାପରେ ପରେ ଆମର ଇଣ୍ଟରଭ୍ୟୁ ହେଲା ଏପ୍ରିଲ ଆଉ ଜୁଲାଇରେ, ମାନେ ଏପ୍ରିଲରେ ଗୋଟିଏ ଦିନ ହେଲା, ତାପରେ
କୋଭିଡ଼ କାରଣରୁ ସେଇଟା ପୋଷ୍ଟପୋନ୍ ହେଇକି ବାକିମାନଙ୍କର ଜୁଲାଇରେ ହେଲା, ଆଉ ମୋର ଜୁଲାଇ 20ରେ ଇଣ୍ଟରଭ୍ୟୁ ଥିଲା, ଆଉ ୟାର ରେଜଲ୍ଟ ରିସେଣ୍ଟଲି ଆସିଲା। ଆପଣ ତ 7 ନମ୍ବର ରେ ରହୁଛନ୍ତି ସର୍ବଭାରତୀୟ ସ୍ତରରେ, ଆଗକୁ କ'ଣ ଆପଣଙ୍କର ପ୍ଲାନିଂ ରହିଛି, ଆଉ କିଛି ପ୍ରିପାରେସନ୍ କରିବେ, ଆଉ କିଛି ସ୍ଥାନକୁ ଯିବା ପାଇଁ ଇଚ୍ଛା ରହିଛି ଆପଣଙ୍କ? ହଁ, ଏବେ ତ ମାନେ ISS ତ ଷ୍ଟାଟିଷ୍ଟିକ୍ସର ସବୁଠୁ ବଡ଼ ପୋଷ୍ଟ ଇଣ୍ଡିଆ ଲେଭେଲରେ। ଆମେ ମାନେ କଣ୍ଟ୍ରିର ଯେଉଁ ବି ଷ୍ଟାଟିଷ୍ଟିକାଲ ଆକ୍ଟିଭିଟିଜ୍ ହେବ ସେଇଟା ଆମେ ଡାଇରେକ୍ଟଲି ଅର୍ ଇନ୍ଡାଇରେକ୍ଟଲି ଇନଭଲ୍ଭ ହେବୁ। ତ ମୁଁ ଏବେ ତ ଭାବୁଛି ISS ହିଁ କଣ୍ଟିନ୍ୟୁ କରିବି, ବାକି ଟ୍ରେନିଂ ଟାଇମ୍ରେ ଦେଖିବି ମାନେ ସିଭିଲ୍ ସର୍ଭିସେସ୍ ପାଇଁ ଇଚ୍ଛା ହେଉଛି ନା ନାହିଁ ସେଇଟା ଟାଇମ୍ ଆସିଲେ ଜଣାଯିବ। କ'ଣ କହିବେ ଆପଣ ଗ୍ରାମାଞ୍ଚଳ ଲୋକ ଏତେ ବର୍ତ୍ତମାନ ସମୟରେ ସର୍ବଭାରତରେ 7 ନମ୍ବର ରହିଛନ୍ତି, କେମିତି ଲାଗୁଛି ପରିବାର ବର୍ଗ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ? ମୁଁ ତ ବହୁତ ଖୁସି, ମୋତେ ତ ଲାଗୁଥିଲା ମାନେ ମୁଁ ଯେଉଁ ଆମର ରେଙ୍କରେ ଆସିବି ଭାବୁଥିଲି, ବାକି ସିଙ୍ଗିଲ୍ ଡିଜିଟ୍ ରେଙ୍କରେ ଆସିବାରଟା ମାନେ ବହୁତ ଖୁସିର ଖବର। ଆଉ ପରିବାର ବର୍ଗକୁ ଦେଖିଲେ ମାନେ ମୋଠୁ ସେମାନେ 10 ଗୁଣା ଖୁସି ଏମିତି ଲାଗୁଛି। ଦେଖୁଥିଲେ ଆମ ସହିତ ଥିଲେ ସୁଜିତ ପ୍ରଧାନ, ଯିଏକି ବରଗଡ଼ ଜିଲ୍ଲା ଜାମପାଲି ଗାଁର, ଯିଏ ଚଳିତ ବର୍ଷ ବା 2020 UPSC ISS ଏକ୍ଜାମ୍ ଦେଇଛନ୍ତି, ଆଉ ସେଥିରେ ସେ 7 ନମ୍ବର ରାଗ ରହିଛନ୍ତି, ଯାହାକୁ ନେଇକି ତାଙ୍କ ଗ୍ରାମବାସୀ ଏଭଳିକି ବରଗଡ଼ ଜିଲ୍ଲାବାସୀ ମଧ୍ୟ ଗର୍ବ ଓ ଗୌରବ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ। ପାର୍ଲାମେଣ୍ଟରେ କେନ୍ଦ୍ରାପଡ଼ାର ରସାବଳୀ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ କରିବା ପାଇଁ ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ ଓ ସାଂସଦ ମମତା ମହନ୍ତ ପ୍ରମୁଖ ଆଜି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ତାଙ୍କ ପାର୍ଲାମେଣ୍ଟ କାର୍ଯ୍ୟାଳୟରେ ଭେଟି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କ ମୁଖ୍ୟ ପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ୍ କରିବା ପାଇଁ ଦାବି କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀ ମହୋଦୟଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଭିଜନ 2024 ନିମନ୍ତେ ପ୍ରତିଭାବାନ ଖେଳାଳି ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ଖେଳାଳି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସମ୍ପାଦକ ନିଜ ମନ ମୁତାବକ ଖେଳାଳି ଚୟନ କରୁଥିବା ଅଭିଯୋଗ ଆଣିଛନ୍ତି ଖେଳାଳି ତଥା ଆଇନଜୀବୀ ସିଦ୍ଧାର୍ଥ ସାହୁ। ଭଲ ପ୍ରଦର୍ଶନ କଲେ ବି ପ୍ରତିଭାବାନ ଖେଳାଳିଙ୍କୁ ତାଲିକାରୁ ବାଦ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି, ତେଣୁ ସମ୍ପାଦକ ଦେବାଶିଷ ପାଢ଼ୀଙ୍କୁ ପଦରୁ ହଟାଇବାକୁ ଜୋର ଧରିଛି ଦାବି। ଯଦି ପରଫର୍ମାନ୍ସ କରିବା ଫଳରେ ହିଁ ମିଳୁନି କିଛି, ଆଉ ଚାପଲୁସି କରିବା ଖେଳ ଚାପଲୁସି କଲେ ହିଁ ଯଦି ମିଳିବ ଜାଗା ଟିମ୍ରେ, ତାହେଲେ ଚାପଲୁସି କରି ଖେଳିବା ଦରକାର, ଏ ପ୍ରତିଯୋଗିତା ବନ୍ଦ କରିବା ଦରକାର। ମୁଁ ଜିଲ୍ଲା ପାଇଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି, ନାହିଁ ହୋଇପାରିଲାଣି। ସେମାନେ ନିଜର ମନୋବୋଲି ବ୍ୟକ୍ତିଗତ ପାବାର ଦ୍ୱାରା ମୋତେ କାଟିଦେଇଛନ୍ତି, ଆଉ କିଛି କ୍ରାଇଟେରିଆ ମଧ୍ୟ ତାଙ୍କ ପାଖରେ ନାହିଁ। ହଁ, ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି, ସେ ତାଙ୍କେ କହିଲେ ମୋର ପିଲା ହେଇଗଲା, ମୁଁ ତମର ଆବଶ୍ୟକତା ମନେ କଲିଣି, ତମ ସେମିତି କହିଲିଣି କିଛି। ଚନ୍ଦ୍ରଗିରି ବସୁଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଦାବି ଜୋର ଧରିଲା। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଏହି ଦାବି ନେଇ ଗୁଣପୁରଠାରେ ନିରବ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ ବ୍ୟବସ୍ଥା କରାଯାଇଛି। ଆଜି ଗୁଣପୁର କିନ୍ନର ସଂଘ ପକ୍ଷରୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ନେରେଡ଼ି ହଟାଓ ବସୁଧାରା ବଞ୍ଚାଅ ନାରା ଦେଇ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସହକାରୀ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବଂଶଧାରା ଟ୍ରିବ୍ୟୁନାଲ ରାୟ ପରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନେରେଡ଼ି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିବା ବେଳେ ଓଡ଼ିଶା ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଦ୍ୱାରା ରାୟଗଡ଼ା ଓ ଗଜପତି ଜିଲ୍ଲାର ଅନେକ ନଦୀକୂଳିଆ ଗ୍ରାମ ଆନ୍ଧ୍ରର ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ପାଣି ଡଙ୍ଗର ପ୍ରକଳ୍ପ ହେବାଟା ଆମର ଦାବି, ଆଉ ଯେଉଁ ନେରେଡ଼ି ଆନ୍ଧ୍ରପ୍ରଦେଶ ନେରେଡ଼ି ନେଇଛନ୍ତି ସେଇଟା ବନ୍ଦ କରାଯାଉ, ସେଇଟା ହିଁ ଆମର ମାନେ ମୂଳ ଉଦ୍ଦେଶ୍ୟ, ସେଇଟା ହିଁ ଆମର ଦାବି। ଏଥିଲାଗି ଆମେ ଯେଉଁ ନିରପ୍ରସନ କରୁଛୁ, ଯାହାକି ଆମ ବଂଶଧାରାରେ ଯେଉଁ ଆନ୍ଧ୍ର ସରକାର ଯେଉଁ ଓଡ଼ିଶା ସରକାର ଯେଉଁ ବେନିୟମ କରିଛନ୍ତି, ଯେଉଁଟାକି ଆନ୍ଧ୍ର ସରକାର ଆଜି ଗୋଟେ ନେରେଡ଼ି ବ୍ୟାଗ ଯେଉଁ ଡ୍ୟାମ୍ଟା କରୁଛି, ଆମର ବଂଶଧାରାରେ ବହୁତ କ୍ଷୟକ୍ଷତି ହେଉଛି। ପାଣି ଡଙ୍ଗଠୁ ଧରିକି ଅପ୍ ଟୁ ସାହାରା ବାଡ଼ିଗାଁ ଲୋକଙ୍କର ଚାଷ ଉପରେ ବହୁତ କ୍ଷତି ଆସୁଛି, ଯାହାଫଳରେ ଏଇଟା ଯଦି ଓଡ଼ିଶା ସରକାର ଯଦି ଆର କିଛି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ କିନ୍ନର ସଂଘ ମଧ୍ୟ ଆ ପାଇଁ ଆମେ ସପୋର୍ଟ କରିବୁ। ପୁଣି ବାତିଲେ କାଠ ମାଫିଆ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଗତକାଲି ରାତିରେ ଏକ କାର୍ରେ ଚୋରା କାଠ ବୋଝେଇ କରି ନେଉଥିବା ବେଳେ ଠାକୁରମୁଣ୍ଡା ଓ କରଞ୍ଜିଆ ରେଞ୍ଜ କର୍ମଚାରୀମାନେ ମିଳିତ ଚଢ଼ଉ କରି ଚୋରା କାଠଗୁଡ଼ିକୁ ଝରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର କାର୍ ଛାଡ଼ି ଫେରାର ହୋଇଯାଇଛି। କାର୍ ଭିତରୁ 15 ଖଣ୍ଡ ଶାଳ କାଠ ଜବତ କରାଯାଇଛି।
ସମୟ ସରିଛି। ବୁଲେଟିନ୍କୁ ଏଇଠି ସରୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।